घंटा देखिए आम आई गोटे थर गोटे जंगल बापारे भितर बाघ भालू बिलु आइले बेले खाई सारे किए जापर को भितर से भितर जगदगी रे सियाड़ जन भालिया तोटा कंटा पकाईगलानी हे भालिया तो कंटा पकाई सियाड़ जन कंटा आड़ेगिरी हाँ हाँ आउसियाड़ जन हाँ या तल तले पड़ा कंटा पड़ी छड़ी खाई दूसरी तो ये खाली छालुआ आगा नहीं ओ गट ए बाप रे हाँ हाँ तल तले पड़े आसो बना दे मु तल कान भालिया जितना खाई दूसरी तो खेल हाँ किए बारा किए गया जरा अब दांत ढूंढना तो आसर मिले आसर अरे बाबू सिया को कौन अच्छी बेरा सिया रास्ता अच्छी हाँ पत्थर जाक छोरा छोरा धोती अंडा हाँ मुहल भाई बाप रे केते बड़ जंगल भितर को केबे किए एकला आई पारे जे आइला से मरला आमे जाई भिल देखो बनी आमे जे नहीं खाली फोटो उठा चलती तार समस्ते समस्ते देखे तो टिके आम आसते भिडियो करते कैमेरा धरलु अरे कैमेरा धरे कौन है जाऊँ देखुची बाघ आम गाँव बाघ ना भालू बारहा ओरा कि शाल आम दारिंगबाड़ी देखे खाली शालुआ शालुआ एमती टोटा माने टोटा जानते पत्थर आउ कि कंटा मंटा गोटे ना
ଏଠୁ ହାଣି ଗଲେ କି କ'ଣ କହିବ ରଖିବେ ଫରେଷ୍ଟ ଦେଖିଲେ ଫରେଷ୍ଟ ଯାଉଛି କେଉଁ ଗାଁରୁ ଗୋଟେ ହଁ ଆଉଛି ନା ଫରେଷ୍ଟ ଘରଟା ସେଇଠି ହେଇଛି ଶାଳୁଆ ବଣ କାହିଁ ଦାନ୍ତାଳି ନାହିଁ ଗୋଟେ ଛୋଟ ଶାଳୁଆ ଗଛ କେଉଁଠି ଅଛି ଦେଖ ଦାନ୍ତାଳି ବାହାରିବ ପୁରା ସବୁ ଟେକିଲେ କାକା କାକା ତୁ ଚାଙ୍ଗିଆ ଘର କଥା ତୁ ଦେଖ ତୁ ଚାଙ୍ଗିଆ ଘର କୋଉ ଦେଖିଲେ ହଁ କିଏ ତ ପରା ଦାନ୍ତାଳି ତୁ ଭାଅ ଦାନ୍ତାଳି ଭାଅ କାକା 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 ମୁଠି ଦାନ୍ତାଳି କେଡ ବଡ ବଣ ହେଇଛି କହିଲେ ବଣ ଆପଣ ବୁଲିଲେ ଥରେ ବଣ ଅଛି ଆଖି ପାଉନି ବଣ ଏରିଆ ପୁରା ବୁଲିଛି ଏକା ବଣ ସବୁ ଯା ବୁଲିଛି ସବୁ ଯା ବୁଲିଛି ତଳରୁ ସେ ତଳ ଯାଏ କିଏ କିଏ କୋଉ ପର୍ଯ୍ୟନ୍ତ ହଁ ଆଖି ପାଉନି ଓରା ଛେଳି ଖୋଜି ଖୋଜି ଆମର ହଜି ଯାଇଥିଲା ଏଇଟା କୋଉଠୁ ରାସ୍ତା ବାହାରିଲା ଏପଟେ କୋଉଠି କହିଲ ଆମେ ଯୋଉ ବାଉଁଶ ଗଛ ଆଇଲେଣି ସେ ଚାନ୍ତ୍ର ରାସ୍ତାଟା କୋଉ ପଟେ ଏଇଟା ବାହାରେ ପଡ଼ିଆ ହଁ ପଡ଼ିଆ କୋଉ ପଡ଼ିଆ ଏଇ ପଡ଼େ ଦି ଦିନେ ଗୋଟେ ଛେଳି ମିଳିଲା ଜାଣିଛୁ ଯୋଉ ବାଉଁଶ ନାଟି ଦେଖିଲେ ନୁ ସେ ବାଉଁଶ ନାଟି ଚାନ୍ତ୍ର ଦି ଦିନେ ଗୋଟେ ଛେଳି ମିଳିଲା ପିଲାଟା ମିଳିଲା ନା ବାରଟା ମିଳିଲା ହଁ ମାନେ ଏଇ ବଣରେ ପିକ୍ଚର ସୁଟିଂ କରୁ ମସ୍ତ ଲାଗିବ ଆମର ସିଆଡ଼େ ପିକ୍ଚର ସୁଟିଂ ହେଉଛି ଶାଳୁଆ ବଣରେ ମାନେ ଆଉ କେମିତି ଝାଉଁ ଝାଉଁ ବଣ ଏଇଠି ପିକ୍ଚର ସୁଟିଂ କରୁ ମସ୍ତ ଲାଗିବ ଶାଳୁଆ ଭଳିଆ ସଳଖ ସଳଖ ମାନେ ପିକ୍ଚର ପୁରା ଭାଇରାଲ ନ ହଉଥିଲେ ଭାଇରାଲ ହବ ମସ୍ତ ଆମ ସିଆଡ଼େ ହେଉଛି ପିକ୍ଚର ସୁଟିଂ ଆଉ ଏକୁରିଟା ହେଇଯା ଫଳଟା ହେଇଯା କାହା ବୋଉ ପିଲାକୁ ଦେଖୁଛୁ କି ନା ଭିଡ଼ିଓ କରୁଛି ଧରେ ସାଇଜ ଧର ପୁଅ ଧରୁଛି ତ ଆଉ ତୁ ଧରୁଛୁ ପୁଅ ତେରା ତେରା କରି ଧରୁଛୁ ପକେଇ ଧରୁ କାହ୍ନା ଧରୁଥିଲା ସେମିତି ମାଇ ଗଡ୍ ଗୋଟେ କାମ କର ଗୋଟେ ଗଛ ହାଣି ଦିଏ ସେଠୁ ଦାନ୍ତାଟି ହାଣି ଧରି ପଳେଇ ଗୋଟେ ଛୋଟ ଗଛ ମାନେ ଭିତରକୁ ଦେଖିଲେ ଡର ଲାଗୁଛି ମାଆ ଦି ଦିନ ଗାଁ ବୁଲି ବୁଲି ବଣରେ ରଦି ହେଇଯାଇଥିଲେ କିଏ ଖାଇଲା ବିଲିଆ ଫିଲିଆ ଖାଇଲା ଗୋଟେ ତା ମାଆ ତ ଦୁଇଟା କ'ଣ ଥିଲା ପିଲାଟା ସେ କେମିତି ଜଣ ଗୋଟେ ଫାଷ୍ଟ ଗୋଟେ ବସିଲା ଶାଳୁଆ ଭିତରୁ ଭାଇ ଆମର ସେ ବନ୍ଧଟା ତା ଘର ବାଡ଼ିରେ ଛେଳି ଗଛ ଆସିଲା ହଁ ଶୁଣ ବଢ଼ିଆ ହଁ ସେଟା ଜଗିଆ ସେଠି ଆଉ ଗାଈ ନା ଏଇଠି ଦୁଇଟା ଖଟ ପକେଇ ଦୁଇଟା ଶୋଇଥିଲା ହଁ ଦୁଇଟା କୁକୁର ରଖିଲା ଦୁଇଟା
ଏଠି କାଳେ ପକେଇଦେଲା କାଳେ ଆପଣ ପଚାରୁଥିଲେ ହଁ ତାଙ୍କର କଣ୍ଟ୍ରୋଲର ହଁ ମିଶିରି କାଟୁଥିଲା ବାବା କହିଲା କ'ଣ ପକେଇନ୍ତି ବାବା କହି ଏଇ କାମ ଭୋଜିଥିଲା ଭଲ ଲାଗୁଥିଲା ଏବେ କହୁଛନ୍ତି ଗାଁ ଭିତରେ ନେଲେ ପୁରା ଛେଜା ଗାଁ ଭିତରେ ନେଇକି ଛେଲା ବୋଧେ ସେ ଗାଡ଼ି ମରିଗଲା ଗାଡ଼ି ମରିଗଲା ଘର ଖଣ୍ଡିଆ କରୁନି ବୋ ପ୍ରଭୁ କେତିରେ ଖେଳି ଆସୁଛି ଖାଇବା ପାଇଁ ଯାହା ଖାଇ ଖାଇ ଖେଳିଛ ହଁ ମୁଁ ଯଦି କୋଉଠି କହେ ଯାଏ ମାନେ ଗନ୍ଧ ହାଣି ଦେଇଥିଲେ ସେଠି ଏଇଟା ମସ୍ତ ଏଇଟା ମା ପାଇଁ ଧରି ପକେଇବା ଏ ଗଛରେ ସରୁ ଯାକ କିଏ ହଁ ହେ ସେଇଠି ଏଇଟା ଉପରେ ଗୋଟେ ଅଛି ବଢ଼ିଆ ହଁ କପାଡ଼ି ବିଲା ଗୋଟେକି ଧରୁଛୁ ତିନି ଧରୁଛୁ ଯାହା କହିଲା ଛାଡ଼ କ'ଣ ଭଲ ଜାଲ ଯଦି ଟିକେ ବ୍ରାଣ୍ଡ ଟିକେ ଖାଇବା କଣ୍ଟା ଯାକ କୁହାଯାଏ ପୁରା ହଳୁଆ କଣ୍ଟା ପଇଯିବ ଯେ ସେଉଠୁ ଯା ମୁଇଁ ସେଉଠୁ ଯାଉ Oh my God! ଦେଖୁନ ଦେଖିକିରି ଆରେ ଆଜି ଦାଦାକୁ ଆଜି କେତେ ଲୋକ ଦେଖିବେ ଆଜି ଲକ୍ଷ ଲକ୍ଷ ଲୋକ ଦେଖିବେ ଲକ୍ଷ ଲକ୍ଷ ନାଇଁ ହଜାର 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 ଲୋକ ଦେଖିବେ ଆମର ଏମିତି ଶାଳୁଆ ଗଛରେ ଲଗେଇଥିଲେ ହେତାନି ଆଗରୁ ତାସ ହେଇଛି ତାସ ହେଇଛି ଆମର ସେଇଠି କାହିଁ ହେଇନି ସବୁ ଗୋଟେ ଦିଟା ନାଖେ ହେଇଛି ଏଟା ଗଛ ଲଗେଇଲେ ହନି ଛାଉ ଛୋଟ ଯା କ'ଣ କରିବ ଛୋଟ ଜାଗା କ'ଣ କରିବ ନେଇକିରି ବାବୁ ରହନ୍ତି ସିନ୍ ଦେଖେ
तो ସେଇଟା ମୁଁ ଦେଖିଲି ମୁଁ କହିଲି ଯା ସେଇଟା ହାଣୁ ଆଲି ଧରଥା ସବୁ ପୁରା ଭାରି ନୁହଁ ଖାଇଦେ କେତେକି ରହ ତୁ ପକେଇ ଦଉରି ପଡ଼ିବନି ମୋ ହାତରେ ଯେଉଁଟା ରହିଲା ପଡ଼ିବାର ନାହିଁ ପଡ଼ିଲେ ବି ଜଣା ପଡ଼ିବ कन्हैया हो गया हैं क्या चालची अब तक नहीं बनाया अरे कांटा घुस जाएगा हाथ में देख के चलाने का ପକଉନି ଏତିକି ଧର ଭାତ ଭରି ହେଲେ ପଡ଼ିଯିବ ରୁପ ଶାଳୁଆ ବଣରୁ ଯେତିକି ଦୂର लो ଯେତିକି ଦୂର ତାରିଣୀ ମା ତୋ ଠାରୁ ସେତିକି ଦୂର ବଣ ବୋଲେ ମସ୍ତ ବଣ ଏଇଟା ପିକ୍ଚର ସୁଟିଂ କରିବ କ'ଣ କହୁଛୁ ଆଁ କଣ୍ଟାକୁ କାଣା ଚାରି ମାଡ଼େ ଏତେ ସଫାରେ କିଏ କାହା ଗଛ ଗଛ ନାଗିବ ନାହିଁ କଣ୍ଟାରେ ଏକା ପିକ୍ଚରଟା ସୁଟିଂ କଲେ ସୁନ୍ଦର ନା ଆଉ ସବୁ ସୁବିଧା ଦେଖିଲେ ହବ କି ବେଲେ ହିରୋଇନ ଧାଇଁଲା ବେଳକୁ କଣ୍ଟା ହେଲେ ନାଗିବ ତା କୁଆଡ଼େ ହଁ କିନ୍ତୁ ଇନ୍ଦିକା ତମର ସେପଟେ କାହ୍ନା ଏମିତି ଅଛି ଆଠୁ ମୋଟା ମୋଟା ନା ଏତିକି ଏକା ମୋଟା ମୋଟା ଝାଉଁ ଅଛି ହେଲା ଗୋଟେ ଏରିଆଡ଼େ ମାନେ ସେଟା ଖାଲି ଝାଉଁ ଗଛ ଆଉ ଗୋଟେ କଣ୍ଟାଟ ହେଲେ ଖୋଜିଲେ ମିଳିବନି କଣ୍ଟାଟ ହେଲେ ଖୋଜିଲେ ମିଳିବନି ଖାଲି ଝାଉଁ ଗଛ ଆଉ ସଳଖ ସଳଖ ଦାଦାଠି ନାଇଁ ରେ ନାଇଁ ଦାଦା ଦାଦା ଦେଖିବା ଅଛି ମୋବାଇଲ ପକେଟ ରଖେ ଭିଡ଼ିଓ କରିକି ଚାଲେ ଯାଅ ମୋ ଗାଡ଼ି ଆଜି ପାଞ୍ଚ ଯିବାକୁ ପଡ଼େ ଖାଇବା କାଠି